ପୂର୍ବରୁ ଆମେ ପଢ଼ିଥିଲେ ରାସାୟନିକ ପରିବର୍ତ୍ତନ ଏବଂ ଭୌତିକ ପରିବର୍ତ୍ତନ। ଆମ ପରିବେଶରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ହୁଏ ଏବଂ ସେହି ପରିବର୍ତ୍ତନରେ ନୂତନ ପଦାର୍ଥ ସୃଷ୍ଟି ହୁଏ। ତେବେ ନୂତନ ପଦାର୍ଥ କିପରି ସୃଷ୍ଟି ହୁଏ ଏବଂ କ'ଣ ସୃଷ୍ଟି ହୁଏ, ଜାଣିବା ପାଇଁ ନିଶ୍ଚିତ ଭାବରେ ତୁମ ମନରେ ଆଗ୍ରହ ସୃଷ୍ଟି ହେଉଥିବ। ତେଣୁ ଆମେ ଆଜି ଜାଣିବା, ବିଭିନ୍ନ ପ୍ରକାରର ରାସାୟନିକ ପ୍ରତିକ୍ରିୟା କିପରି ହୁଏ ଏବଂ ରାସାୟନିକ ପ୍ରତିକ୍ରିୟାରେ ନୂତନ ପଦାର୍ଥ କିପରି ଉତ୍ପନ୍ନ ହୁଏ, ଆଜି ଜାଣିବା। ତାହେଲେ ଆଜିର ବିଷୟ ରାସାୟନିକ ପ୍ରତିକ୍ରିୟା। ପିଲାମାନେ, ଆଜି ଆମେ କିଛି ନୂତନ ପ୍ରୟୋଗ କରି ଦେଖିବା। ଚୂନ ପାଣି ସହ ଅଙ୍ଗାରକାମ୍ଳର ପ୍ରତିକ୍ରିୟା ବିଷୟରେ ଆଜି ଆମେ ଦେଖିବା। ପରୀକ୍ଷା ଆମେ ଉଦାହରଣ ନେଇ କରିବା ଓ ଉପକରଣ ନେଇ କରିବା। ପିଲାମାନେ, ଦେଖିପାରୁଥିବ, ଏହା ଏକ ଟେଷ୍ଟ ଟ୍ୟୁବ୍। ବର୍ତ୍ତମାନ ଏହି ଟେଷ୍ଟ ଟ୍ୟୁବ୍ରେ ଆମେ କିଛି ଭିନେଗାର ନେବା। ତୁମେମାନେ ଦେଖିପାରୁଥିବ, ଏହା ହେଉଛି ଭିନେଗାର। ଆମେ କିଛି ଭିନେଗାର ଏ ଟେଷ୍ଟ ଟ୍ୟୁବ୍ରେ ନେବା। ଆମେ ସ୍ପଷ୍ଟ ଭାବରେ ଦେଖିପାରୁଛେ, ପରୀକ୍ଷା ନଳୀରେ କିଛି ଭିନେଗାର ଅଛି। ବର୍ତ୍ତମାନ ଆମର ବହୁ ପରିଚିତ ଖାଇବା ସୋଡ଼ା, ଯାହାକି ବରା ପକୁଡ଼ି ଫୁଲାଇବାରେ ସାହାଯ୍ୟ କରେ, ସେହି ଖାଇବା ସୋଡ଼ାର ରାସାୟନିକ ନାମ ସୋଡ଼ିୟମ୍ ବାଇକାର୍ବୋନେଟ୍, ସଂକେତରେ କହିଲେ NaHCO3, ଯାହାକୁ ଆମେ ଖାଇବା ସୋଡ଼ା କହିଥାଉ। ସେଥିରୁ ଆମେ ଚିମୁଟାଟିଏ ନେଇ ଏହି ପରୀକ୍ଷା ନଳୀ ଉପରେ ପକାଇବା। ଏଥିରେ ପକାଇବା ପରେ ଆମେ ଦେଖିପାରିବା, ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୋଇ ଗ୍ୟାସ୍ ବାହାରିବ ଓ ବୁଦବୁଦ ଶବ୍ଦ ବି ଶୁଣିପାରିବା। ତାପରେ ଆମେ ଏହାର ମୁହଁକୁ ଠିପି ଓ କର୍କ ଦ୍ୱାରା ବନ୍ଦ କରିଦେବା। କର୍କ ଦ୍ୱାରା ବନ୍ଦ ହେବା ପରେ ଏହି ଭିତରେ କିଛି ଗ୍ୟାସ୍ ପ୍ରସ୍ତୁତ ହେବ। ତାପରେ ଆମେ ଆଉ ଏକ ପରୀକ୍ଷା ନଳୀ ନେଇ ସ୍ୱଚ୍ଛ ଚୂନ ପାଣି ନେବା। ଅନ୍ୟ ପରୀକ୍ଷା ନଳୀରୁ ବାହାରୁଥିବା ନିର୍ଗମ ନଳୀ ସହ ସଂଯୋଗ କରିବା। ତୁମେ ଦେଖିପାରିବ, ଏହି ପରୀକ୍ଷା ନଳୀରେ ଥିବା ସ୍ୱଚ୍ଛ ଚୂନ ପାଣି ଦୁଧିଆ ରଙ୍ଗରେ ପରିଣତ ହୋଇଯାଉଛି। ପିଲାମାନେ, ତୁମେମାନେ ଦେଖିପାରୁଛ, ଭିନେଗାର ଏବଂ ଖାଇବା ସୋଡ଼ା ମଧ୍ୟରେ ରାସାୟନିକ ପରିବର୍ତ୍ତନ ହୋଇ ଏକ ନୂତନ ପଦାର୍ଥ ଉତ୍ପନ୍ନ ହୋଇଛି ଏବଂ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ବା CO2 gas ବା ଅଙ୍ଗାରକାମ୍ଳ ଗ୍ୟାସ୍ ଉତ୍ପାଦିତ ହୋଇଛି। ଏହି CO2 gas ପରୀକ୍ଷା ନଳୀରେ ଥିବା ସ୍ୱଚ୍ଛ ଚୂନ ପାଣିକୁ ଦୁଧିଆ ରଙ୍ଗରେ ପରିଣତ କରିଦେଇଛି। ଆମେ ଜାଣିଲେ, ଆମେ ନେଇଥିବା ମୂଳ ପଦାର୍ଥ ଯଥା ଭିନେଗାର ଓ ଖାଇବା ସୋଡ଼ା, ସେଗୁଡ଼ିକ ମଧ୍ୟରେ ପରିବର୍ତ୍ତନ ଘଟି କିଛି ନୂତନ ପଦାର୍ଥ ଉତ୍ପନ୍ନ ହୋଇଛି। ପ୍ରଥମେ ଚୂନ ପାଣିର ରଙ୍ଗ ସ୍ୱଚ୍ଛ ଥିଲା। ଯେତେବେଳେ ତାହା ଅଙ୍ଗାରକାମ୍ଳ ସଂସ୍ପର୍ଶରେ ଆସିଲା, ତାହା ଦୁଧିଆ ରଙ୍ଗ ଧାରଣ କଲା। ଏହାର କାରଣ ହେଉଛି, ଚୂନ ପାଣିରେ ଏକ ନୂତନ ପଦାର୍ଥ ସୃଷ୍ଟି ହେଲା, ଯାହାକୁ ଆମେ କହିବା କ୍ୟାଲସିୟମ୍ କାର୍ବୋନେଟ୍ ବା CaCO3। ଏହି ପଦାର୍ଥର ରଙ୍ଗ ଧଳା ବା ଦୁଧିଆ ରଙ୍ଗ ହୋଇଥିବାରୁ ଏହା ସମ୍ପୂର୍ଣ୍ଣ ସ୍ୱଚ୍ଛ ଚୂନ ପାଣିକୁ ଦୁଧିଆ ରଙ୍ଗ କରିଦେଇଛି। ତେଣୁ ପିଲାମାନେ, ଏହି ପ୍ରୟୋଗରୁ ଜାଣିଲେ ଯେ ଆମେ ନେଇଥିବା ଭିନେଗାର ଓ ଖାଇବା ସୋଡ଼ା ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହୋଇଛି ଓ ରାସାୟନିକ ପରିବର୍ତ୍ତନ ସଂଘଟିତ ହୋଇଛି, ଯାହାର ଫଳସ୍ୱରୂପ ଆମେ କ୍ୟାଲସିୟମ୍ କାର୍ବୋନେଟ୍ ଓ ଅଙ୍ଗାରକାମ୍ଳ ଗ୍ୟାସ୍ ପାଇଲେ। ଏହା ଆମ ପାଇଁ ଦୁଇଟି ନୂତନ ପଦାର୍ଥ ଅଟେ। ତେଣୁ ଆମେ ଏଥିରୁ ଜାଣିଲେ, ରାସାୟନିକ ପରିବର୍ତ୍ତନରେ ବା ରାସାୟନିକ ପ୍ରତିକ୍ରିୟାରେ ନୂତନ ପଦାର୍ଥ ସୃଷ୍ଟି ହୁଏ। ପିଲାମାନେ, ଯାହା ଆମେ ପରୀକ୍ଷଣ ମାଧ୍ୟମରେ ଦେଖିଲେ, ତାକୁ ପୁଣି ଥରେ ଆମେ ଭଲ ଭାବରେ ବୁଝିବା। ଏଠାରେ ଆମେ ଉପକରଣ ନେଇଛେ ଦୁଇଟି ଟେଷ୍ଟ ଟ୍ୟୁବ୍, ଗୋଟିଏ ନିର୍ଗମ ନଳୀ, ଗୋଟିଏ କର୍କ ଓ ଭିନେଗାର ଓ ଖାଇବା ସୋଡ଼ାର ଦ୍ରବଣ। ପ୍ରଥମେ ଆମେ କିଛି ଭିନେଗାର ନେବା, ସେଥିରେ କିଛି ଖାଇବା ସୋଡ଼ା ମିଶାଇବା। ମିଶାଇଲା ପରେ ବାମ ପାର୍ଶ୍ୱ ପରୀକ୍ଷା ନଳୀରେ କିଛି ପରିବର୍ତ୍ତନ ହେବ। ଏହି ପରିବର୍ତ୍ତନରେ ଅଙ୍ଗାରକାମ୍ଳ ଗ୍ୟାସ୍ ଉତ୍ପନ୍ନ ହୋଇ ତାହା ନିର୍ଗମ ନଳୀ ଦେଇ ଡାହାଣ ପାର୍ଶ୍ୱ ନଳୀରେ ପ୍ରବେଶ କରିବ। ଡାହାଣ ପାର୍ଶ୍ୱ ପରୀକ୍ଷା ନଳୀରେ ଆମେ ସ୍ୱଚ୍ଛ ଚୂନ ପାଣି ନେଇଥିଲେ। ଅଙ୍ଗାରକାମ୍ଳ ଗ୍ୟାସ୍ ସ୍ୱଚ୍ଛ ଚୂନ ପାଣିରେ ପ୍ରବେଶ କରିବା ଦ୍ୱାରା ସ୍ୱଚ୍ଛ ଚୂନ ପାଣିରେ ରଙ୍ଗ ଦୁଧିଆ ରଙ୍ଗ ହୋଇଗଲା, କାରଣ ଏହା ହେଉଛି ସ୍ୱଚ୍ଛ ଚୂନ ପାଣି ସହିତ ଅଙ୍ଗାରକାମ୍ଳ ଗ୍ୟାସ୍ର ପ୍ରତିକ୍ରିୟା। ଏଠାରେ ଏକ ନୂତନ ପଦାର୍ଥ ଉତ୍ପନ୍ନ ହୁଏ, ଯାହାର ନାମ କ୍ୟାଲସିୟମ୍ କାର୍ବୋନେଟ୍ ବା CaCO3। ଏହି CaCO3ର ରଙ୍ଗ ଦୁଧିଆ ରଙ୍ଗ ଅଟେ। ଏହା ପରୀକ୍ଷା ନଳୀରେ ସ୍ପଷ୍ଟ ଭାବେ ଜାଣି ହୁଏ। ତେଣୁ ପିଲାମାନେ, ଆମେ ଏଠାରେ ପ୍ରତିକାରକ ବା ରିଆକ୍ଟାଣ୍ଟସ୍ ଭାବେ ନେଇଥିଲେ ଭିନେଗାର ଓ ଖାଇବା ସୋଡ଼ା, ଯାହା ଆମର ମୂଳ ପଦାର୍ଥ ଥିଲା। କିନ୍ତୁ ନୂତନ ପଦାର୍ଥ ରୂପରେ ଅଙ୍ଗାରକାମ୍ଳ ଗ୍ୟାସ୍ ଏବଂ କ୍ୟାଲସିୟମ୍ କାର୍ବୋନେଟ୍କୁ ପାଇଲେ। ତେଣୁ ପିଲାମାନେ, ଏଠାରେ ଦୁଇଟି ମୂଳ ପଦାର୍ଥ ସହିତ ଦୁଇଟି ନୂତନ ପଦାର୍ଥ ଉତ୍ପନ୍ନ ହେଲା। ତେଣୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ରାସାୟନିକ ପରିବର୍ତ୍ତନରେ ନୂତନ ପଦାର୍ଥ ଉତ୍ପନ୍ନ ହୁଏ। ତ ପିଲାମାନେ, ଏଥିରୁ ଆମେ ଜାଣିଲେ ଭିନେଗାର ପ୍ଲସ୍ ଖାଇବା ସୋଡ଼ା ଗିଭ୍ସ ରାଇଜ୍ ଟୁ ଅଙ୍ଗାରକାମ୍ଳ ଗ୍ୟାସ୍। ଏଠାରେ ଆମେ ନେଇଥିବା ଭିନେଗାର ଖାଇବା ସୋଡ଼ା ସହ ପ୍ରତିକ୍ରିୟା କରି ଅଙ୍ଗାରକାମ୍ଳ ଗ୍ୟାସ୍ ଉତ୍ପନ୍ନ କରେ। ଠିକ୍ ସେହିପରି ସ୍ୱଚ୍ଛ ଚୂନ ପାଣି ପ୍ଲସ୍ ଅଙ୍ଗାରକାମ୍ଳ ଗ୍ୟାସ୍ ପ୍ରତିକ୍ରିୟା କରି ଉତ୍ପନ୍ନ ହୁଏ କ୍ୟାଲସିୟମ୍ କାର୍ବୋନେଟ୍, ଯାହା ସ୍ୱଚ୍ଛ ଚୂନ ପାଣିକୁ ଦୁଧିଆ ରଙ୍ଗ କରିଦିଏ। ତ ପିଲାମାନେ, ଏଥିରୁ ଆମେ ଜାଣିଲେ ମୂଳ ପଦାର୍ଥ ରୂପରେ ଭିନେଗାର ଓ ଖାଇବା ସୋଡ଼ା, ସେଥିରୁ ଉତ୍ପନ୍ନ ହେଲା ଅଙ୍ଗାରକାମ୍ଳ ଗ୍ୟାସ୍। ସେହି ଅଙ୍ଗାରକାମ୍ଳ ଗ୍ୟାସ୍ ସ୍ୱଚ୍ଛ ଚୂନ ପାଣି ସହ ପ୍ରତିକ୍ରିୟା କରି କ୍ୟାଲସିୟମ୍ କାର୍ବୋନେଟ୍ ସୃଷ୍ଟି କଲା, ଯାହାକୁ ଆମେ ସ୍ୱଚ୍ଛ ଚୂନ ପାଣି କହିବା, ଯାହାର ରଙ୍ଗ ଦୁଧିଆ ରଙ୍ଗ ଅଟେ, କାରଣ କ୍ୟାଲସିୟମ୍ କାର୍ବୋନେଟ୍ ଯୋଗୁଁ ଚୂନ ପାଣିର ରଙ୍ଗ ଦୁଧିଆ ହେଲା। ଏଥିରୁ ଆମେ ଜାଣିଲେ ନୂତନ ପଦାର୍ଥ ଉତ୍ପନ୍ନ ହୋଇଛି। ତେଣୁ ରାସାୟନିକ ପରିବର୍ତ୍ତନରେ ସର୍ବଦା ନୂତନ ପଦାର୍ଥ ସୃଷ୍ଟି ହୁଏ। ଏଥିସହିତ ଆପଣମାନଙ୍କ ପାଇଁ ଏକ ପ୍ରଶ୍ନ। ପ୍ରଶ୍ନଟି ହେଲା, କେଉଁ ଗ୍ୟାସ୍ ସ୍ୱଚ୍ଛ ଚୂନ ପାଣିକୁ ଦୁଧିଆ ରଙ୍ଗ କରେ? ପ୍ରଶ୍ନଟି ଆଉଥରେ, କେଉଁ ଗ୍ୟାସ୍ ସ୍ୱଚ୍ଛ ଚୂନ ପାଣିକୁ ଦୁଧିଆ ରଙ୍ଗ କରେ? ଉତ୍ତରଟି ଆପଣମାନେ କମେଣ୍ଟସ୍ ମାଧ୍ୟମରେ ଲେଖି ପଠାଇବେ। ଏଇଭଳି ନୂଆ ନୂଆ ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏସ୍.ଏସ୍.ଭି.ଏମ୍ କ୍ଲାସେସ୍କୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ, ନମସ୍ତେ।